ଓଡ଼ିଶା ଖବର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଗଷ୍ଟ 25 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର ଓଡ଼ିଶା ସହ ଦେଶ ଓ ବିଦେଶର ମୁଖ୍ୟ ଖବରଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ସମ୍ବଲପୁରରେ ହେବ ଓୟୁଏଟିର ଆଉ ଏକ କ୍ୟାମ୍ପସ। ସମ୍ବଲପୁରରେ ଖୋଲିବ ଓୟୁଏଟିର ଆଉ ଏକ କ୍ୟାମ୍ପସ। ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ। ଏହି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଓୟୁଏଟିରେ 64ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ ସେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ବଲପୁରରେ ଖୁବ୍ ଶୀଘ୍ର ଓୟୁଏଟିର ଆଉ ଏକ କ୍ୟାମ୍ପସ ଖୋଲିବାକୁ ଯାଉଛି। ସେଠାକୁ ଖୁବ୍ ଶୀଘ୍ର ଏକ ଟିମ୍ ଭିଜିଟ୍ କରିବାକୁ ଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ 25ରୁ 28 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟାରେ ଘନୀଭୂତ ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଓ 30ରୁ 40 କିମି ପବନ ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଜ୍ୟବସ୍ତୁରୁ ବାହାରିବ ସବୁଜ ଇନ୍ଧନ। କୃଷ୍ଣଚନ୍ଦ୍ର ମହାପାତ୍ର। ଓଡ଼ିଶାରେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଏନେଇ ଆଜି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, କମ୍ପାନୀକୁ ସରକାର ଜମି ଓ ବର୍ଜ୍ୟ ଯୋଗାଇବେ। କମ୍ପାନୀ ତାଙ୍କର ପ୍ଲାଣ୍ଟ ତିଆରି କରିବ। ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରରେ ପ୍ଲାଣ୍ଟ ହେବ। ପରେ ପରେ ମ୍ୟୁନିସିପାଲିଟି କର୍ପୋରେସନରେ ଏହାକୁ କରାଯିବ। ଆଜିର ପରବର୍ତ୍ତୀ ଖବର, ସବୁ ଥାନାରୁ ହଟିବ ଜବତ ଗାଡ଼ି। ସବୁ ଥାନାରୁ ହଟିବ ଜବତ, ଅବ୍ୟବହୃତ ଓ ଅଚଳ ଗାଡ଼ି। ଏନେଇ ଆଜି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଥାନାରେ ଥିବା ଜବତ ଗାଡ଼ି ପଡ଼ି ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ ଏବଂ ରାଜସ୍ୱ ବଢ଼ିବ। ତେଣୁ ଏନେଇ ପୋଲିସ କମିଶନରଙ୍କୁ ଚିଠି କରିବ ଭୁବନେଶ୍ୱର ମହାନଗର ନିଗମ। ଆଜିର ଅନ୍ତିମ ଖବର, ଅଗ୍ନିଶମ ବାହିନୀରେ ସାମିଲ ହେଲେ 911 ଅଗ୍ନିଯୋଦ୍ଧା। ଆଜି ସମୁଦାୟ 911 ଜଣ ଅଗ୍ନିଯୋଦ୍ଧା ପାସିଂ ଆଉଟ୍ ପରେଡରେ ଯୋଗଦେଇ ଅଗ୍ନିଶମ ବାହିନୀରେ କାର୍ଯ୍ୟାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ଏକ ବର୍ଷ ମଧ୍ୟରେ ଅଗ୍ନିଶମ ବିଭାଗରେ ଖୋଲିଥିବା 911 ପଦବୀ ପୂରଣ ହୋଇଛି। ସେମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଉ ପ୍ରାୟ 300 ପଦବୀ ଖାଲି ରହିଛି ଏବଂ ଏହାକୁ ଡିସେମ୍ବର ସୁଦ୍ଧା ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଥିଲା ଆଜିର ପ୍ରମୁଖ ଖବରଗୁଡ଼ିକ। ପ୍ରତିଦିନ ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ 01 ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଜଣାନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।